ଆମେ ଏବେ ବାହାରିଥିଲୁ ଭୋଜି ଖାଇ। ଯୋଉ ଭଳି ଗରମ ହେଉଛି ନା, ମୁଁ ପୁଣି ଆଉ ଥରେ ବ୍ଲାକ୍ ଡ୍ରେସ୍ ପିନ୍ଧିଛି। ବାଟରେ ଗଲାବେଳେ ଦେଖିଲୁ ଜନଶୂନ୍ୟ। ଗରମ ଯୋଉ ଭଳି ହେଉଛି ନା, ମାର୍କେଟରେ ଲୋକ କେହି ବି ନାହାନ୍ତି। ମୋ ସାନ ଭାଇ ଏବେ ସାଇକେଲ ଚଲାଉଛି ଆଉ ମୁଁ ତା ପଛପଟେ ବସିକି ଯାଉଛି। ବାଟରେ ଗଲାବେଳେ ଦେଖିଲୁ ଆଇସୁକୁ। ଇଏ ଯେତିକି ଖାଇବ, ସେତିକି ପାର୍ସଲ ନବ। ଆମେ ଏବେ ପଳେଇ ଆସିଥିଲୁ ଆମ ଗାଁ ଶିବ ମନ୍ଦିରକୁ। ଆମ ଗାଁ ନେଳିବନ୍ଧକୁ ଗଲି, ଗୋଡ଼ ହାତ ଭଲସେ ଧୋଇଦେଲି। ମନ୍ଦିରରେ ଭୋଜି ହଉଥିଲା ଯେହେତୁ, ମୁଁ ଆସି ଦେଖିଲା ବେଳକୁ ଲୋକ କେହି ବି ନାହାନ୍ତି, ଖାଇକି ସବୁ ପଳେଇଲେଣି। ଆମ ଗାଁର ବଗ ଆମତିକି ଜଗିଥିଲା, ଆମେ ଗଲେ ମିଶିକି ଖାଇବୁ ବୋଲି। ଭାତ, ଡାଲି, ଖଟା ଆଣିଦେଲି, ଗୋଳେଇକି ମୁଁ ଟିକେ ଖାଇଦେଲି। ଖାଇକି ଆସିଲା ବେଳକୁ ଆମ ସାଇକେଲ କିଏ ପାଞ୍ଚିଆରି କରିଦେଇଛି। ସେଲୁନ ଆସିଥିଲି ପାଣି ପିଇବାକୁ, ବାବୁଲୁ ଭାଇ ଶୋଇଛନ୍ତି। ଫ୍ରିଜରୁ ପାଣି କାଢିଲି, ମୁଁ ଟିକେ ପିଇଲି। ଘରକୁ ଆସି ଲୁଚି ଲୁଚି ଯାଉଥିଲି, କିନ୍ତୁ ସାଉଣ୍ଡରେ ଆମ କାଳି ପଳେଇ ଆସିଲା। ଏବେ ଆମେ ପଳେଇ ଆସିଥିଲୁ ଦୋକାନକୁ। ମୋ ସାନ ଭାଇ ଖଞ୍ଜୁଛି, ମୁଁ ବସିକି ଟିକେ ପାଣି ପିଇଲି, କାହିଁକି ନା ଭୋଜି ଖାଇଛି ଯେତେବେଳେ ପାଣି ପିଇବାଟା ନିହାତି ଦରକାର। କଣ? କି ଗୁଣ୍ଡା? ମରିଚ ଗୁଣ୍ଡା ନା ମସଲା ଗୁଣ୍ଡା?